ଆଜିର ଏ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆରେ ଅନେକ ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି। କେତେବେଳେ ଜଙ୍ଗଲ ଏବଂ ପ୍ରାଣୀ ସମ୍ବନ୍ଧୀୟ ଭିଡ଼ିଓ ଭାଇରାଲ ହୁଏ ତ ପୁଣି କେତେବେଳେ ସମ୍ପର୍କର ନୂଆ ରଙ୍ଗ, ଯାହା ଲୋକଙ୍କ ହୃଦୟରେ ଏକ ଘର ତିଆରି କରିଥାଏ। ଏବେ ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବୋହୁ ଏବଂ ଶ୍ୱଶୁରଙ୍କ ଏକ ଦମଦାର ନାଚ ଦେଖିବାକୁ ମିଳିଛି। ତାନଭିଙ୍କୁ ତାଙ୍କ ଶ୍ୱଶୁର ବୋହୁ ଭଳି ନୁହେଁ, ବରଂ ନିଜ ଝିଅ ଭାବରେ ଦେଖିଥାନ୍ତି। ଏପରିକି ଦୁହେଁ ପ୍ରତ୍ୟେକ ଦିନ ଡ୍ୟାନ୍ସ ପ୍ରାକ୍ଟିସ୍ ମଧ୍ୟ କରୁଥାନ୍ତି। ଏକ ମାଲାୟାଲମ ଆଲବମ୍ର ଏକ ସୁପରହିଟ୍ ଗୀତ ଟମ୍ଟମ୍ର ତାଳେ ତାଳେ ତାନଭି ଓ ତାଙ୍କ ଶ୍ୱଶୁର ଜମାଣିଆ ନାଚ ନାଚୁଥିବାର ଭିଡ଼ିଓ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟିକୁ ଦେଖି ସୋସିଆଲ ମିଡ଼ିଆ ବ୍ୟବହାରକାରୀମାନେ ବେଶ୍ ଖୁସି ଆଉ ସୁନ୍ଦର ସୁନ୍ଦର ମେସେଜ ମଧ୍ୟ ସେମାନଙ୍କ ଉଦ୍ଦେଶ୍ୟରେ ଛାଡ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।